ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମୋର ଲଞ୍ଚ ନେଇକିନା ଆସିଲି ଏବେ ଖାଇବା ପାଇଁ। ଭାତ, ଡାଲି ଆଉ କଖାରୁ ଭଜା, ବାଇଗଣ ଭଜା। ଆଉ ଆଜି ଚିକେନ୍ ଫିକେନ୍ କିଛି କରିନି, ଆଇଁଷ ଫାଇଁଷ କିଛି କରିନି। ଇଚ୍ଛା ଥିଲା ଖାଇବାକୁ, ମୁଁ କିଛି କରିନି କାହିଁକିନା ଟାଇମ୍ ହେଲାନି, ମାର୍କେଟ ପଳେଇଥିଲୁ ତ ଟାଇମ୍ ହେଇନି। ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଲି, ଇଚ୍ଛା ହେଲା କରିବା ପାଇଁ। ଏଇଟା ହେଲା କଥା ଯେ ମାର୍କେଟ ଯାଇଥିଲି, ଗୋଟେ ଲୋକଟା ମୋତେ ଆକ୍ଚୁଆଲି ପଚାରିଲା, ପଚାରିଲାନି, ମୋତେ କହିଲା, କହିଲା ମୋତେ ପ୍ଲିଜ୍ ମୋତେ କିଛି ଟଙ୍କା ଦିଅନ୍ତୁ, ମୁଁ ଏମିତି ଆସୁଥିଲି ଗାଡ଼ିରେ, ମୋର ସବୁ ଜିନିଷ ଚୋରି ହେଇଯାଇଛି, ଆଉ ମୋତେ କିଛି ଦିଅନ୍ତୁ ଟଙ୍କା, ମୁଁ ବସ୍ରେ ଯିବି ଘରକୁ, ମୋର ଏଇ ପାଖାପାଖି କେଉଁଠି ତାଙ୍କ ଘର। ମୁଁ କହିଲି ଏମିତି କେମିତି ତୁମର ହେଇଗଲା? ନା ମୁଁ ଆସୁଥିଲି ଟିକେ ଆଖି ନାଗିଗଲା, ଦେଖିଲା ମୋର ସବୁ ନାହିଁ, ଛୋଟ ପିଲାଟା ନାହିଁ, ଆଉ ପ୍ଲିଜ୍ ଦିଅନ୍ତୁ ମୋତେ, ଏମିତି ପୁରା କହିଲା। ମୁଁ କହିଲି କ'ଣ କରିବି? ସେଠୁ ମୁଁ କହିଲି ହଉ ଠିକ୍ ଅଛି, କହି ତାକୁ 30 ଟଙ୍କା ଦେଲି ମୁଁ। ତ ମୁଁ 30 ଟଙ୍କା ଦେଲି। ମୁଁ କହିଲି ମୋ ପାଖରେ ଏତିକି ଅଛି, ଆଉ ମୁଁ ତ ଆଉ ମୁଁ କେମିତି ଜାଣିବି ଯେ ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ, କେତେ ଟଙ୍କା ଦେବି କ'ଣ ଦେଲି। ଦେଲା ପରେ ସେଇଠୁ ମୁଁ ସେଇଠୁ ଭାବିଲି, ସେ ଆଉ ଜଣକୁ ବି ସେମିତି ମାଗିଲା, ମୁଁ ଦେଖୁଥିଲି ଆଉ ଜଣକୁ ମାଗୁଛି ସେମିତି ଲୋକ ଦେଖିକି। ମୁଁ କହିଲି ତମର ଯଦି ସତରେ ମାନେ ଇଏ ହେଇଯାଇଛି, ତୁମେ ପୋଲିସ୍ ଷ୍ଟେସନ୍ ଯାଉନାହାନ୍ତି, ପୋଲିସ୍ ଷ୍ଟେସନ୍ ଯାଉନି, ସେଠି ବି କିଛି ଇଏ କରନ୍ତୁ। ଆଉ ଏମିତି ନା ନାଇଁ ନାଇଁ ମୋତେ ଡର ଲାଗୁଛି, ଆମେ ସେ ପୋଲିସ୍ ଫୋଲିସ୍ ପାଖକୁ ଯାଉନୁ, ଆମକୁ ବହୁତ ଡର ଇଏ ଓ ଏମିତି କଥା କହିଲା। ମୁଁ କହିଲି ହଉ ଦେ ଛାଡ଼, 30 ଟଙ୍କା ଦେଇ ସାରିଲିଣି ତ ପଳେଇ ଆଇଲି। ମୁଁ କହିଲି ଛାଡ଼, ଭଗବାନ ତ ଉପରେ ଅଛନ୍ତି, ବୁଝୁଥିବେ ସେ କ'ଣ ଆକ୍ଚୁଆଲି ହେଇଛି କ'ଣ ନାହିଁ ସେ ଜାଣିଥିବେ, କିନ୍ତୁ ଆମର ହେଲ୍ପ କରିବା ତ ମୋର। କିନ୍ତୁ ଆସିଲା ପରେ ମୁଁ ଚିନ୍ତା କଲି, ମୁଁ କହିଲି ଆମେ ଯେଉଁ ଦେଉଛେ ଏମିତି ମାଗିକି, ଲୋକମାନେ ମାଗୁଛନ୍ତି, ଆମେ ଟିକେ ସଫ୍ଟ ହାର୍ଟେଡ଼ ବୋଲି ଦେଇ ଦେଉଛେ, ବଟ୍ ଏମିତି ମାଗି ମାଗିକି ମାଗି ମାଗିକି ସେମାନେ ନେଉଛନ୍ତି, ସମାଜରେ କ୍ରାଇମ୍ ବି ବଢ଼ୁଛି। ଯଦି ତୁମେ ସତରେ ମୁସିବତରେ ଅଛ ତ ତୁମେ ଯାଅ ପୋଲିସ୍ ଷ୍ଟେସନ୍, ସେଠି ସେମାନଙ୍କୁ କୁହ କି କ'ଣ ହେଇଛି କ'ଣ ନାହିଁ, ତ ସେମାନେ ତୁମକୁ ବଢ଼ିଆ ବରାବର ହେଲ୍ପ କରିବେ, ନା କି ତୁମେ ଏମିତି ସବୁ ମାଗିବ ଇଏ କରିବ, ଏଇଟା ଠିକ୍ କଥା ନୁହେଁ ନା। ସେଇ ସକାଶେ ତ ସମାଜରେ ବହୁତ କ୍ରାଇମ୍ ବି ବଢ଼ିଗଲାଣି, ଏମିତି ମଗାମଗି କରୁଛ, କାହା ଘର ଦେଖୁଛ, କ'ଣ କରୁଛ, ଏମିତି ସବୁ ହେଉଛି। ତ ତାଙ୍କର ଗୋଟେ ପୁରା ଇଏ ଗ୍ୟାଙ୍ଗ ପୁରା କାମ ମାନେ କାମ କରୁଛି, ଏଇଟା ର୍ୟାକେଟ୍ ତାଙ୍କର ପୁରା କାମ କରୁଛି। ତ ମୁଁ ଯାହା ପଛରେ ମୋ ହଜବେଣ୍ଡ ମୋତେ କହିଲେ ଏମିତି ଏମିତି ସବୁ କଥା ତୁମେମାନେ ଦିଅ ନା। ମୁଁ କହିଲି ଦେଖ, ଜଣେ ମାଗୁଛି, ଆମେ ଏତେ ଟଙ୍କା ଖାଇଦେଉଛେ ପିଇ ଦେଉଛେ, ବାହାରେ ଇଏ କରିଦେଉଛେ, ଜଣେ ମାଗୁଛି ଗୋଟେ ହେଲ୍ପ ପାଇଁ, ଆମେ ସେତିକି ଦେଇପାରିବାନି? ବଟ୍ ଏଇଟା ଦେବା କଥା ନୁହେଁ ବୋଲି ମୁଁ ଭାବୁଛି, କାହିଁକିନା ଏଇଟା ତାଙ୍କର ଗୋଟେ ବହୁତ ମାନେ ଚାଲିଛି, ର୍ୟାକେଟ୍ ଚାଲିଛି ଏମିତି। ତ ଆପଣମାନଙ୍କ ଯଦି ଏମିତି କିଛି ହୁଏ, ମୁଁ ଭାବୁଛି ତାଙ୍କୁ ପ୍ରପର୍ ଖାଇବାକୁ ଦେଇଦେବେ, ନହେଲେ ପ୍ରପର୍ ତାଙ୍କୁ ପୋଲିସ୍ ଷ୍ଟେସନରେ ଛାଡ଼ିଦେବେ। ଯେମିତି ଚ୍ୟାନେଲରୁ ସେ ଦିନର ବେନିଫିଟ୍ ପାଇବ ସେ ଲୋକ, ସେମିତି କରିବେ, କିଛି ହେଲ୍ପ ଫେଲ୍ପ କରିବେନି। ଏମାନଙ୍କର ଗୋଟେ ର୍ୟାକେଟ୍ ଚାଲୁଛି, ଏମାନେ ଏମିତି ପଇସା ସବୁ ନେଉଛନ୍ତି। ଏଇ ହେଲା କଥା। ଆଉ ମୋତେ ମୁଁ କହିଲି ସମସ୍ତଙ୍କୁ ଜଣେଇ ଦେବାଟା ନିହାତି ଦରକାର। ମୋତେ ମୁଁ କହିଲି କି ନା ଯାଇ ଗୋଟେ ଭିଡ଼ିଓ ବନେଇ ସମସ୍ତଙ୍କୁ କହୁଛି ଯେ ଏମିତି ଏମିତି ହେଉଛି ବୋଲି, ତ ଆପଣମାନେ ସତର୍କ ରୁହନ୍ତୁ। ଆଉ ଏଇ ହେଲା କଥା। ତ କ'ଣ କହିବି ଆପଣମାନଙ୍କୁ, ଆଜି ତ ଚିକେନ୍ ହେଇନି, ଯଦି ହେବ ରାତିକି ଯିବି ଧରିକି ଆସିବି, କରିବି ଚିକେନ୍ କଷା ଟିକେ ଭାବୁଛି। ଏଇଆ ହେଲା କଥା। ଭାତ, ଡାଲି ଆଉ ବାଇଗଣ ଭଜା ଖାଉଛି, ଆଉ ପମ୍ପକିନ୍ ଭଜା ଖାଉଛି, ଟିକେ ଦହି ଆଣିଥିଲି ସେ ସରିଗଲାଣି। ତ ରହୁଛି, thank you ଆପଣମାନଙ୍କୁ। ଆପଣମାନଙ୍କ ଘରେ କ'ଣ ହେଇଛି ଖାଇବା ମୋତେ କହିବେ ଟିକେ। ରହୁଛି, ବାଏ, ଟେକ୍ କେୟାର।